ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସାଙ୍ଗମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ଦିନ ହେବ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ କିଛି ପର୍ସନାଲ ଇସ୍ୟୁ ଥିଲା। ସାଙ୍ଗମାନେ, ମୁଁ ଆଜି ଆସିଛି ଭୁବନେଶ୍ୱର ଭିତରେ ଏକ ସୁନ୍ଦର ଶାନ୍ତିପୂର୍ଣ୍ଣ ପ୍ରସିଦ୍ଧ ଶୈବପୀଠଟି। ଆଉ ଏଇ ଶୈବପୀଠଟି ସାଙ୍ଗମାନେ ଦୀର୍ଘ 900 ବର୍ଷର ପୁରୁଣା ଏବଂ ସାଙ୍ଗମାନେ ରାଜା ପଦ୍ମାକେଶରୀ ଏହାକୁ ନିର୍ମାଣ କରିଥିଲେ। କ'ଣ ପାଇଁ ନିର୍ମାଣ କରିଥିଲେ, କ'ଣ ପାଇଁ ମନ୍ଦିରଟି ଏଠି ତିଆରି କରାଗଲା, କ'ଣ ଆ ବିଷୟର ସବୁ ରହସ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ସର୍ବପ୍ରଥମେ ମୁଁ ଭିଡ଼ିଓଟି ଆପଣଙ୍କୁ ମନ୍ଦିରଟି ଦର୍ଶନ କରେଇ ସାରି ମନ୍ଦିର ବିଷୟରେ ଜଣେଇବି। ତ ସାଙ୍ଗମାନେ, ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବାବା ଲିଙ୍ଗରାଜଙ୍କ ମୁଖ୍ୟ ଦ୍ୱାର ଯେମିତି ଦେଖିବା ପାଇଁ ଅବିକଳ ବାବା ଜଳେଶ୍ୱରଙ୍କର ବି ମୁଖ୍ୟ ଦ୍ୱାର ସେମିତି ଦେଖିବା ପାଇଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ପଶୁ ପଶୁ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଠିକ୍ ବାଁ ପଟେ ମାଆଙ୍କ ମନ୍ଦିରଟେ ଆଉ ଶନିଶ୍ଚରଙ୍କର ଚକ୍ର ମଧ୍ୟ ପୂଜା ପାଏ ଏଠି। ତ ଏଇଟା ହେଉଛି ବାବା ଜଳେଶ୍ୱରଙ୍କ ମନ୍ଦିର। ମନ୍ଦିରଟି ବନ୍ଦ ଅଛି, ତଥାପି ମୁଁ ଆପଣମାନଙ୍କୁ କିଛି ମନ୍ଦିର ଦୃଶ୍ୟ ଦେଖୁଛି। ଏଇଟା ଯଜ୍ଞ କୁଣ୍ଡ। ପଛ ଭାଗରେ ଗୋଟେ ସୁନ୍ଦର ପୁଷ୍କରିଣୀଟା ଅଛି। ସାଙ୍ଗମାନେ, ଏଇଟା ଥିଲା ପୂର୍ବ କାଳରୁ କୁହନ୍ତି ଏଇଟା ପଦ୍ମ ପୋଖରୀ ଥିଲା। ତ ଏବେ ଦେଖୁଛନ୍ତି ପୁରା ସାଫ ସଫାଇ ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ତ ଏବେ ଏଠି କେଉଁ ଫୁଲ ଫୁଟୁଛି ମୁଁ ଜାଣିନି, କିନ୍ତୁ ଏଇଟା ପୂର୍ବ କାଳରୁ ପଦ୍ମ ଫୁଲ ଫୁଟେ ବୋଲି କୁହାଯାଏ। ସାଙ୍ଗମାନେ, ମନ୍ଦିରର ପଛପଟୁ ଦେଖନ୍ତୁ ଏମିତି ଦେଖିବା ପାଇଁ। ସେମାନେ ମନ୍ଦିରଟି ଆପଣମାନେ ଦେଖିଲେ, ମନ୍ଦିରଟି ସୋମବଂଶୀ ଡାଇନେଷ୍ଟି ସମୟରେ ରାଜା ପଦ୍ମାକେଶରୀ ଏହାକୁ ନିର୍ମାଣ କରିଛନ୍ତି। 1000 ବର୍ଷ ପୁରୁଣା ଏହି ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ପ୍ରାୟ 100 ବର୍ଷ ହେବ ପୂରି ଯାଇଥାଏ। ଜଙ୍ଗଲ, ପାହାଡ଼, ସୁନ୍ଦର ପରିବେଶରେ ବାବା ଲିଙ୍ଗରାଜ ତ୍ରିଭୁବନେଶ୍ୱର ନାମରେ ପୂଜା ପାଉଥାନ୍ତି। ସୋମବଂଶର ରାଜା ପଦ୍ମାକେଶରୀ ଯାଜପୁର ଗଡ଼ମାଧପୁରରୁ ରାଜ୍ୟ ଚଳାଉଥାନ୍ତି। ପ୍ରଜାମାନେ ବେଶ ଆନନ୍ଦରେ ଜୀବନଯାପନ କରୁଥାନ୍ତି। ମହାରାଜ ପଦ୍ମାକେଶରୀ ଥିଲେ ବାବା ଲିଙ୍ଗରାଜଙ୍କର ଜଣେ ବଡ଼ ଭକ୍ତ। ମହାନଦୀ ଅତିକ୍ରମ କରି ମହାରାଜ ପଦ୍ମାକେଶରୀ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ମହାରାଜ ଆସି ପହଞ୍ଚି ଦେଖନ୍ତି ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ ମନ୍ଦିରର ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଯାଏ, ଯାହାଫଳରେ କି ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ବହୁତ କଷ୍ଟସାଧ୍ୟ ହୋଇଯାଏ। ଏହା ଦେଖି ମହାରାଜ ପଦ୍ମାକେଶରୀ ନିଜ ପ୍ରାସାଦକୁ ଫେରିଯାଆନ୍ତି। ରାଜା ଯେତେବେଳେ ନିଜ ପ୍ରାସାଦ ଗଡ଼ମାଧପୁର ଯାଜପୁରରେ ପହଞ୍ଚିଲେ, ପ୍ରଜାମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଗଲା। ସେହି ଦିନ ରାତିରେ ମହାରାଜକୁ ସ୍ୱପ୍ନାଦେଶ ଆସିଲା, ମୋର ମନ୍ଦିରଟି ଏହି ଜାଗାରେ ନିର୍ମାଣ କରାଯାଉ। ମହାରାଜ ପଦ୍ମାକେଶରୀ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ପ୍ରଜାମାନଙ୍କୁ ନେଇ ସେହି ଜାଗାରେ ପହଞ୍ଚିଲେ। ପ୍ରଜାମାନଙ୍କର କଠିନ ପରିଶ୍ରମ ଏବଂ ରାଜାଙ୍କର ଏତେ ଭକ୍ତି ଯୋଗୁଁ ଏହି ଭବ୍ୟ ମନ୍ଦିରଟି ଗଢ଼ି ଉଠିଲା। ସେବେଠୁ ଏହି ମନ୍ଦିରରେ ମହାଦେବ ଜଳେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ସେମାନେ ବର୍ତ୍ତମାନ ଆପଣମାନେ ଏ ମନ୍ଦିରଟି ଦେଖିଲେ। ଏ ମନ୍ଦିରଟି ନାଁ ହେଉଛି ଜଳେଶ୍ୱର ମହାଦେବ ମନ୍ଦିର। ସେମାନେ ଏହି ମନ୍ଦିର ସୋମବଂଶୀ ଡାଇନେଷ୍ଟି ସମୟରେ ରାଜା ପଦ୍ମାକେଶରୀ ନିର୍ମାଣ କରିଥିଲେ। ଆଉ ନିର୍ମାଣ କରିବା କାରଣ, ରାଜା ଯେତେବେଳେ ଗଡ଼ମାଧପୁର ଯାଜପୁରରୁ ଆସନ୍ତି ବାବା ଲିଙ୍ଗରାଜଙ୍କ ମନ୍ଦିର ଦର୍ଶନ ପାଇଁ, ଏ ରାଜାଙ୍କୁ ବହୁତ ଅସୁବିଧା ହୁଏ। କେଉଁ ସମୟରେ ନା ମନସୁନ୍ ସମୟରେ। ମନସୁନ୍ ସମୟରେ ଲିଙ୍ଗରାଜ ମନ୍ଦିର ପରିସର ସାରା ଭୁବନେଶ୍ୱର ଜଳମଗ୍ନ ହୋଇଯାଏ। ତ ରାଜାଙ୍କୁ ଲିଙ୍ଗରାଜ ମନ୍ଦିର ଦର୍ଶନରୁ ସୁଯୋଗ ମିଳେନି। ଯେହେତୁ ରାଜା ବାବା ଲିଙ୍ଗରାଜ ମନ୍ଦିର ସୋମବଂଶୀ ଡାଇନେଷ୍ଟିର ସବୁ ରାଜା ବାବା ଲିଙ୍ଗରାଜର ବଡ଼ ଭକ୍ତ ଥିଲେ। ପଦ୍ମକେଶରୀ ବି ବାବା ଲିଙ୍ଗରାଜଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କ ଦର୍ଶନ ନ ହେବାରୁ ତାଙ୍କୁ ବହୁତ କଷ୍ଟ ହୋଇଥିଲା, ଯାହାଫଳରେ କି ବାବା ଲିଙ୍ଗରାଜ ସ୍ୱୟଂ ତାକୁ ସ୍ୱପ୍ନାଦେଶ କରିଥିଲେ ଏଇଠି ମନ୍ଦିର ନିର୍ମାଣ କରିବା ପାଇଁ। ସେଇ ସେବେଠୁ ଦୀର୍ଘ 900 ବର୍ଷ ହେବ ଏଇ ମନ୍ଦିରଟି ଏଠି ନିର୍ମାଣ ହେଇ ଆସିଛି। ଆଉ ସାଙ୍ଗମାନେ, ଏଇ ମନ୍ଦିର ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ରସୁଲଗଡ଼ ଛକରୁ ବିଏସ୍ଏସ୍ ନଗର ଦେଇ କଳାରଙ୍ଗ ଗାଁରେ ଏ ମନ୍ଦିରଟି ପଡ଼ୁଛି, ଆପଣ ଆସିପାରିବେ। ବାକି ରହିଲା ପଟିଆ ଛକରୁ ଆପଣ କଳାରଙ୍ଗ ପଚାରିକି ମାତ୍ର ଅଳ୍ପ କିଛି ଦୂରରେ ଏ ମନ୍ଦିରଟି ଆସିପାରିବେ। ତ ସାଙ୍ଗମାନେ, ଏ ଜାଗାଟି ବହୁତ ପିସଫୁଲ୍, ଶାନ୍ତିପୂର୍ଣ୍ଣ, ପରିଷ୍କାର ପରିଚ୍ଛନ୍ନ ମଧ୍ୟ। ତ ମୁଁ ଆପଣମାନଙ୍କୁ ଏତିକି କହିବି, ଜାଗାଟି ନିଶ୍ଚୟ ଆସନ୍ତୁ ପରିବାର ସହ। ତ ରହୁଛି, ଜୟ ଜଗନ୍ନାଥ।